ছি ছি ছিରେ নুନି ଏଇ ଗୀତଟା ଆମେ ପ୍ରଥମେ ଯେତେବେଳେ କଲାବେଳକୁ ମୁଁ ଦିନେ ଦେଖିଥିଲି ସେତେବେଳେ ସେ ମଧ୍ୟ ମ୍ୟାଚ୍ କରିନଥିଲା। ତାପରେ ମୁଁ କହିଲି ଏରା ତୋ ଗୀତରେ କ'ଣ ସେତିକି କ'ଣ କରିବୁ ଯାହା କରିବାର ଅଛି ବାପା କର, ମୁଁ ଏଥିରେ କିଛି କହିବାର ନାହିଁ, ତୁ ଯାହା କଲେ ମୁଁ ଖୁସି ହେବ। ହ୍ୟାଲୋ ହାଏ ନମସ୍କାର, ମୁଁ ଶିବୁ। ତେବେ ସ୍ୱାଗତ କରୁଛି ଏକ ନୂତନ ସାକ୍ଷାତକାରକୁ। ତେବେ ଆପଣମାନେ ଜାଣିଥିବେ ଛି ଛି ଛିରେ ନନି ଛି ଗୀତକୁ, ଯାହାକି ଓଡ଼ିଶାରେ ବେଶ୍ ଭାଇରାଲ। ଓଡ଼ିଶାରେ ନୁହଁ ତ ସାରା ରାଜ୍ୟରେ ଏବେ ସେଇ ଗୋଟିଏ ଗୀତ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଛି ଛି ଛିରେ ନନି ଛି ଗୀତରେ ଆମ ଅନୁଗୁଳ ଜିଲ୍ଲା ବାଗିଡ଼ିଆ ପୁରୁଣାଗଡ଼ ଗାଁର ଜଣେ ଅଭିନେତା ଯିଏକି ବିଭୂତି ବିଶ୍ୱାଳ ସେ ଅଭିନୟ କରିଛନ୍ତି ଏବଂ 24 ବର୍ଷ ପରେ ତାଙ୍କୁ ସଫଳତା ମିଳୁଛି। ତାଙ୍କ ଗୀତ ଏବେ ଭାଇରାଲ ଅଛି। ସମସ୍ତେ ୟୁଟ୍ୟୁବ୍ କୁହନ୍ତୁ କି ଇନଷ୍ଟାଗ୍ରାମ କୁହନ୍ତୁ, ସବୁଠି ଏବେ ସେହି ଗୋଟିଏ ଗୀତ ରିଲ୍ସ ମଧ୍ୟ ଲକ୍ଷ ଲକ୍ଷ ଲୋକ କରିଛନ୍ତି ଏବଂ ଏହି ଗୀତକୁ ବେଶ୍ ଭଲ ପାଇବା ମଧ୍ୟ ଦେଉଛନ୍ତି। ତେବେ ଏହି ଅଭିନୟ କରିଥିବା ଏହି ଗୀତରେ ଯେଉଁ ବିଭୂତି ବିଶ୍ୱାଳ ଅଛନ୍ତି, ତାଙ୍କର ବାପା ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ସହିତ କଥା ହେବା କି ତାଙ୍କର ଯେଉଁ ଜୀବନ ସଂଘର୍ଷପୂର୍ଣ୍ଣ ଥିଲା ଅଭିନୟରେ ବିଭୂତିଙ୍କର, ସେହି ବିଷୟରେ ତାଙ୍କ ବାପାଙ୍କଠୁ ଆମେ ପଚାରି ବୁଝିବା। ତେବେ ଆଜ୍ଞା କେମିତି ଅଛନ୍ତି? ଆଜ୍ଞା ବହୁତ ଖୁସି ଅଛି। ଆଜ୍ଞା ନମସ୍କାର, ମୁଁ ବହୁତ ଖୁସି ଅଛି। ପୁଅଙ୍କର ଗୋଟେ ଭିଡ଼ିଓ ଏବେ ଭାଇରାଲ ହେଇଛି, ଛି ଛିରେ ନନି ଛି। ତେବେ ସଫଳତା 24 ବର୍ଷ ପରେ ମିଳିଛି, ଆପଣ କେତେ ଖୁସି ଅଛନ୍ତି? ଆଜ୍ଞା 24 ବର୍ଷ ପରେ ମିଳିଲେ ସୁଦ୍ଧା ମୁଁ ଏଖୁଣି ବହୁତ ଖୁସି ଅଛି। ଲୋକମାନେ କହୁଥିବେ କି ରାସ୍ତାରେ ଆପଣ ଯେତେବେଳେ ଯାଉଛନ୍ତି କହୁଛନ୍ତି ଦେଖନ୍ତୁ ଦେଖନ୍ତୁ ଆପଣଙ୍କର ବିଭୂତି ବାବୁ ଏଦି ଭିଡ଼ିଓରେ ଆସିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି? ଏବେ ଟିଭି ମିଡ଼ିଆରେ ଆପଣଙ୍କର ପୁଅ ସବୁଠି। ଆଜ୍ଞା ଦେଖନ୍ତୁ, ବାଟ ଦାଣ୍ଡରେ ଯୁଆଡ଼େ ଗଲେ ମଧ୍ୟ ଆମ ଆଖପାଖ ଯୁଆଡ଼େ ବାଇରିଆ ଛେନିପଦା ଯେକୌଣସି ଜାଗାକୁ ଗଲେ ବାଟରେ ଗଲାବେଳେ ମଧ୍ୟ ସମସ୍ତେ କିଏ ଡାକୁଛି କକା, କିଏ କହୁଛି ବାବା, କିଏ ମଉସା, ଆସ ଦେଖିବ ଆମ ବିଭୂତି ଭାଇର ଫଟୋ ଦେଖିବ କେମିତି ଲାଗୁଛି। ସମସ୍ତେ କହୁଛି ତମେ ମିଠା ଦିଅ, ଆମେ ମିଠା ଦେବା ଲୋକ ଦେବ, ଆମେ କ'ଣ ଦେଉ? ଯିଏ ତାର ପାଇଛି ସେ ପାଇବ। ଏଥିପାଇଁ ତ ଆମେ ଗର୍ବର ସହକାରେ ଆମେ ବହୁତ ଖୁସି ଅଛୁ। ଆଜ୍ଞା ଆପଣଙ୍କର ଯେଉଁ ପୁଅ ଥିଲେ ସେ ଛୋଟବେଳୁ ଆକ୍ଟିଂ କରୁଥିଲେ, ଆଉ ଯେତେବେଳେ ଆପଣ ଛୋଟବେଳୁ ସେ ବିଭିନ୍ନ ପ୍ରକାର ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ ଆକ୍ଟିଂ କରୁଥିଲେ, କେମିତି କ'ଣ କରୁଥିଲେ ଆଜ୍ଞା? ଆଜ୍ଞା ଦେଖନ୍ତୁ, ପ୍ରଥମେ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲା ପଟ୍ଟନାୟକପଡ଼ାରୁ ପାଠ ପଢ଼ୁ ତାର କ୍ଲାସ୍ ଆରମ୍ଭ ହୋଇଥିଲା। ପଟ୍ଟନାୟକପଡ଼ା ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ନାଟ ଗୀତ କରୁଥିଲେ, ସେଥିରେ ମଧ୍ୟ ସେ ଭାଗଦାର ହେଇକରି କାମ କରୁଥିଲା। ତାର ପୋଲିସ ହାଇସ୍କୁଲ ଗଲା, ପୋଲିସ ହାଇସ୍କୁଲରେ ମଧ୍ୟ ସେଇଭଳିଆ କାମ, ପାଠ ପଢ଼ିବା ଟାଇମ୍ରେ ମଧ୍ୟ ନାଟ ସ୍କୁଲରେ ଯେଉଁ ନାଟ ଗୀତ ହୁଏ ସେଥିରେ ମଧ୍ୟ ଭାଗ ନିଏ। ତାପରେ ହେଲା ପରେ ଗଲା ଯେତେବେଳେ ଜିଏମ୍ କଲେଜରେ ପାଠ ପଢ଼ିଲା, ଜିଏମ୍ କଲେଜରେ ସେ ମଧ୍ୟ ନାଟ ଗୀତ ଡ୍ରାମାଷ୍ଟ୍ରି ସିଏ ହେଲା ପରେ ବହୁତ ନାଟ ଶିଖିଲା। ବହୁତ ସ୍କୁଲରେ ମଧ୍ୟ ନାଟ କରି ଚାରିଆଡ଼େ, ତାପରେ ବହୁତ ବାର ଆସାମ ଦିଲ୍ଲୀ ସବୁ ବୁଲିଲା ପରେ ମଧ୍ୟ ତାପରେ ଏଠୁ ମଝିରେ ଗୋଟେ ହେଇଥିଲା 2000 ମସିହା ପାଖାପାଖି ଆଜ୍ଞା 2024 ବେଳକୁ ବୋଧେ, ସେତେବେଳେ ସିଏ ଗୋଟେ ଛି ଛି ଛିରେ ନୁନି ଗୀତ ଗୋଟେ ନାଟ ହେଇଥିଲା, ଫିଲ୍ମରେ ହେଇଥିଲା। ତାପରେ ରେଡ଼ିଓରେ ସବୁବେଳେ ଚାରିଆଡ଼େ ଶୁଣିଲା, ସମସ୍ତେ ମଧ୍ୟ ମୋତେ ବାଟ ଦାଣ୍ଡେ କହିଲେ ତୁମେ କେତେ ଖୁସି। ମୁଁ ଆଜ୍ଞା ଶୁଣିଲା ବେଳରୁ ସମସ୍ତେ ଆଣିକି, ମୁଁ ତ ଯାଇ ଜାଣିନଥିଲି, ଘରେ ତାର ବୁଢ଼ା କଲୁ। ତାପରେ ବୋହୂମାନେ ସମସ୍ତେ ଆଣିକି ମୋତେ ଦେଖିଲା ପରେ ଏଇଟା ଦେଖିକି ମଧ୍ୟ ଆମେ ବହୁତ ଖୁସି। ତାପରେ ମୋର ନାତି ନାତୁଣୀ ବୋହୂ ପୁଅ ସମସ୍ତେ ଆଜ୍ଞା ସମ୍ବଲପୁରରେ, ମୁଁ ସମ୍ବଲପୁରରେ ମଧ୍ୟ ରହୁଥିଲି, ସର୍ଭିସ୍ କରିଥିଲି। ଏଇ ହେଉଛି ଚାଲିଥିଲା। ଏଇ ଶୁଣିଲା ପରେ ବହୁତ ଖୁସି। ଲୋକମାନେ ମଧ୍ୟ ଭାବିନଥିବେ କି ଲୋକମାନେ ମଧ୍ୟ ଜାଣିନାହାନ୍ତି ଅଧା ଲୋକ କି ଯିଏ ଅଭିନୟ କରିଛନ୍ତି ବିଭୂତି ବିଶ୍ୱାଳ, ସେ ଆମ ଅନୁଗୁଳ ଜିଲ୍ଲାର ମାନେ ବାଗିଡ଼ିଆର ପୁରୁଣାଗଡ଼ ଗାଁର ବୋଲି। ଜଙ୍ଗଲ ଗାଁରୁ ଯାଇକି ଏବେ ଲୋକମାନଙ୍କର ହୃଦୟ ଜିତି ପାରିଛନ୍ତି। ଜଙ୍ଗଲ ଗାଁରୁ ଯାଇକି ଓଡ଼ିଶାର ସମସ୍ତଙ୍କର ଫୋନରେ କୁହନ୍ତୁ କି ମାନେ ଘରେ ଘରେ ବେଶ୍ ପରିଚିତ ଆପଣଙ୍କର ପୁଅ। ହଁ ଆଜ୍ଞା ଦେଖନ୍ତୁ, ଏଇ ଭିତରେ ଦିନେ ମୁଁ ବାଗିଡ଼ିଆ ଯାଇଥିଲି, ବାଗିଡ଼ିଆରୁ ଫେରିଲା ପରେ ଆମ ଗାଁର ମଧ୍ୟସ୍ଥି ଜାଗାରେ ପିଲା ଦୁଇଟା ମୋତେ ଦେଖେଇଲେ, ବୋଲେ ଅଜା ଆସ ତ ଦେଖ ଏଇଟା କାହା ଫଟୋ ଚିହ୍ନି ପାରୁଛ ନାହିଁ, ତୁମେ ଚିହ୍ନି ପାରିବନି। ମୁଁ ଚିହ୍ନିବାର ଅଛି। ସେଠୁ ମୋତେ ଦେଖିଲା ସେଠୁ ମୁଁ ଦେଖିଲି,
ଦେଖିଲି ତୋ କାକାକୁ ତୁ ଚିହ୍ନି ପାରିଲୁ ନା ନାଇଁ ଅଜା ମୁଁ ଚିହ୍ନିଛି କାକାକୁ ଚିହ୍ନିଛି ତମକୁ ଆମେ ଚିହ୍ନି କହୁଥିଲୁ ଇଏରେ ବହୁତ ପିଲା କେମିତି ଅଜା କେମିତି ଖୁସି ଅଛ ମୁଁ କହିଲି ବହୁତ ଖୁସି ଅଛି ଯଦି ପୁଅ ନାଟକ କଲା ଫିଲ୍ମ ହିରୋ ହେଲା ତାହେଲେ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା ଏବେ ଯେଉଁ ଗୀତଟା ଭାଇରାଲ ହେଇଛି ଛି ଛିରେ ନନି ଛି ଆପଣ ଟିକେ ମାନେ ଖାଲି ଜଷ୍ଟ ଗୋଟେ ଫାଷ୍ଟ ଲାଇନଟା ଟିକେ ଗୋଟେ ଗାଇକି ଟିକେ ଶୁଣାନ୍ତୁ ଟିକେ ଆମକୁ ତ ଖାଲି ଟିକେ ଛି ଛି କହିଦିଅନ୍ତୁ। ଦେଖନ୍ତୁ ଏଇ ଯେଉଁ ଗୀତଟା ହେଲା ଛି ଛି ଛିରେ ନୁନି ଏଇ ଗୀତଟା ଆମେ ପ୍ରଥମେ ଯେତେବେଳେ କଲାବେଳକୁ ମୁଁ ଦିନେ ଦେଖିଥିଲି ସେତେବେଳେ ସେ ମଧ୍ୟ ମ୍ୟାଚ୍ କରିନଥିଲା ତାପରେ ମୁଁ କହିଲି ଏରା ତୋ ଗୀତରେ କ'ଣ ତୁ କ'ଣ କରିବୁ ଯାହା କରିବାର ଅଛି ବାପା କର ମୁଁ ଏଥିରେ କିଛି କହିବାର ନାହିଁ ମୁଁ ତୁ ଯାହା କଲେ ମୁଁ ଖୁସି ହେବ। ଦେଖନ୍ତୁ ଯେଉଁଭଳି ଭାବରେ ସେଇ ଗୀତକୁ ବହୁତ ମାତ୍ରାରେ ଲୋକମାନେ ଭଲ ପାଇବା ଦେଉଛନ୍ତି ଏବଂ ପରିବାର ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି କାରଣ ପୁଅ ଛୋଟବେଳୁ ବହୁତ ଅଭିନୟ ପାଇଁ ସଂଘର୍ଷ କରିଥିଲେ କିନ୍ତୁ ଏ ବର୍ଷ ତାଙ୍କୁ ସଫଳତା ମିଳିଛି। ଓଡ଼ିଶାର କୋଣ ଅନୁକୋଣ ବା ବିଭିନ୍ନ ପ୍ରକାର ଘରରେ ଏବେ ବେଶ ପରିଚିତ ଆମର ବିଭୂତି ଭାଇ ତାଙ୍କ ମା ମଧ୍ୟ ଅଛନ୍ତି। ମା ତ ବହୁତ ଖୁସି ହେଇଯାଉଛନ୍ତି କାରଣ ପୁଅର ଯେଉଁ ସଂଘର୍ଷ ବା ପୁଅ ଯେଉଁ କଷ୍ଟ ସହିଥିଲା ଏବେ ପୁଅକୁ ସଫଳତା ମିଳିଛି। ମା ତ ନିହାତି ଭାବରେ ସବୁ ଶ୍ରେୟ ମା ପାଖକୁ ହିଁ ଯିବ। ତେବେ ଆମେ ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ କେତେ ଖୁସି ଅଛନ୍ତି ଆପଣ ପୁଅ ସଫଳତା ପାଇଁ? ବହୁତ ଖୁସି ଅଛି ତାକୁ ବି କେତେ ଗାଳି ଦିଏ ମୁଇଁ ତୁ ଏଥିରେ ମୋଟେ ଯାଆନି ତୁ ଏଥିରେ କ'ଣ କରିବୁ କ'ଣ ନାହିଁ ବୋଲି ମୁଇଁ ତାକୁ ବି ଗାଳି ଦିଏ ସିଏ ତୁନି ପଳେଇବ ତାର ସେ ନାଟ ଗୀତ କରିକିରି ପଳେଇବ ଘରକୁ। ମୁଇଁ ଯେତେବେଳେ ସମ୍ବଲପୁର ଥିଲି ସିଏ ଘରକୁ ପଳେଇବ ତୁନି ଯିବ ଘରେ ଆଉ ସେ ତାର କରିକିରି ଧୁଆ ପୋଛାପୁଛି ହେଇକିରି ସେ ଘରେ ଆସିକି ପ୍ରବେଶ ହେଇଯିବ ଏଇଭଳିଆ ଖୁସିରେ ସିଏ ଥିଲା। ବର୍ତ୍ତମାନ ସିଏ ଯଦି ମହାପ୍ରଭୁ ଉପରବାଲା ଯଦି ତାକୁ କରିଛି ସିଏ ଉପରବାଲା ସାହା ହଉ ତାକୁ ଆମେ ତ ଆଜି ଅଛୁ କାଲିକି ନାହିଁ ବାବୁ ଏଇଭଳିଆ ଛି ଛିରେ ନନି ଗୀତ ଯିଏ ମନେ ସିଏ କହୁଛି ତମ ପୁଅ ଏଇଭଳିଆ ଗୀତ ଗାଇଛି ଦେଖାଉଛି ଏମିତି କହୁଛି ହେଲେ ଫାଷ୍ଟରେ ଯେତେବେଳେ କଲା ସିଏ ସେତେବେଳେ କଥା ମୁଇଁ ତାକୁ ଗୀତ ମୁଇଁ ଦେଖିଯିବା ମୁଇଁ ଦେଖିଛି ହେଲେ ମୁଇଁ ତାକୁ କଳି ନାଗେ ଏଇରା ଯାଇକିରି କରୁଛୁ ଆମେ ଗାଁ ଗହଳି ଲୋକ ଏଇରା ଯେତେବେଳେ କରୁଛୁ ଛି ଆମକୁ ଯିଏ ହେଲେ କହିବ ହଁ ତ ମାମୁଁ ଛି ଛିରେ ନନି ଗୀତ ଗାଇଛି ଏମିତି ବି ପୁଅ କହେ। ମୁଁ ବି କେତେ ତାକୁ ଗାଳି ଦିଏ ଗାଳି ଦେଲେ ମୋ କଥା ସେ ଶୁଣୁଛି ଶୁଣେ ନାହିଁ। ହଁ ଯେଉଁଭଳି ଭାବରେ ସେ କହୁଥିଲେ ମାଉସୀ କି ବିଭୂତି ଭାଇଙ୍କୁ ମାଉସୀ ଗାଳି ଦିଅନ୍ତି କି ରାତିରେ କୁଆଡ଼େ ଯାଉଛୁ ଆଉ 12ଟା 1 2ଟା 3ଟା ଏମିତି ଆସୁଛୁ ପୁଅ ସେତେବେଳେ କୁହେ ନା ମା ମୁଁ ଯାଇଥିଲି ଆକ୍ଟିଂ କରିବା ପାଇଁ ମା କିନ୍ତୁ ଗାଳି କରନ୍ତି ଯେହେତୁ ପୁଅ ରାତିରେ ଆସନ୍ତି ମା କଠୁ ତ ଗାଳି ଶୁଣିବାଟା ଥୟ କିନ୍ତୁ ଆଜି ଯେହେତୁ ପୁଅ ସଫଳତା ପାଇଛି ମା ବହୁତ ଖୁସି। ମା ଖୁସି ନାହିଁ ସାରା ଗ୍ରାମବାସୀ ମଧ୍ୟ ଖୁସି। ଆମ ଅଞ୍ଚଳରୁ ଅନୁଗୁଳ ଜିଲ୍ଲାରୁ ଗୋଟେ ଗାଁରୁ ଗୋଟେ ଜଙ୍ଗଲ ଏରିଆ ବା ଗାଁରୁ ଯାଇକି ସଫଳତା ପାଇବା ବହୁତ କଷ୍ଟକର ଥିଲା କିନ୍ତୁ ଆମର ବିଭୂତି ଭାଇ ତାହା ପ୍ରମାଣିତ କରିଦେଇଛନ୍ତି ଯେ ଗାଁରୁ ଯାଇକି ମଧ୍ୟ ଆପଣ ସଫଳତା ହାସଲ କରିପାରିବେ। ସଫଳତା କେତେବେଳେ ଆପଣଙ୍କର ସଫଳତା କେତେବେଳେ ଆପଣଙ୍କର କବାଟ ଠକ୍ ଠକ୍ କରିପାରେ। ତେବେ ତାହାକୁ ପ୍ରମାଣିତ କରିଦେଇଛନ୍ତି ଆମର ଅଞ୍ଚଳର ବିଭୂତି ଭାଇ। ବେଶ ଗର୍ବର କଥା ମଧ୍ୟ ଯେହେତୁ ଆମ ଅନୁଗୁଳ ଅଞ୍ଚଳର ଜଣେ ଯୁବକ ଅଭିନୟରେ ବେଶ ସଫଳତା ହାସଲ କରିଛନ୍ତି ସେଇଟା ଆମମାନଙ୍କ ପାଇଁ ମଧ୍ୟ ଗର୍ବର ବିଷୟ। ତେବେ ପରିବାର ଦେଖୁଥିଲେ ଆପଣ ଦେଖନ୍ତୁ ପରିବାରରେ ମଉସା ମାଉସୀ ବସିଛନ୍ତି ବେଶ ଖୁସି ଅଛନ୍ତି ଯେହେତୁ ପୁଅ ସଫଳତା ପାଇଛନ୍ତି। ତେବେ ମଉସା ମାଉସୀଙ୍କ ମନରେ ଗୋଟେ ଖୁସିର ମାହୋଲ ଖେଳି ଯାଇଛି। ପୁଅ ବହୁତ କଷ୍ଟ ପରେ ବା 24-25 ବର୍ଷ ପରେ ସଫଳତା ପାଇଛି। ତେବେ ତାଙ୍କ ଭିତରେ ଗୋଟେ ଖୁସି ଅଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି। ଅନୁଗୁଳବାସୀ ମଧ୍ୟ ଗର୍ବ କରୁଛନ୍ତି ଯାହା ହଉ ଆମର ଅନୁଗୁଳ ପୁଅ ଯାଇକି ଏବେ ଓଡ଼ିଶା ମାର୍କେଟ ଘାଣ୍ଟୁଛି। ବହୁତ ଖୁସି ଅଛନ୍ତି ସମସ୍ତେ ଆପଣମାନେ ଦେଖିପାରୁଥିଲେ ପ୍ରତିକ୍ରିୟା ବି ରଖୁଥିଲେ। ଅନୁଗୁଳରୁ ଶିବୁ।